ସକାଳେ ବା ସନ୍ଧ୍ୟାରେ ପ୍ରାୟ ସମସ୍ତେ ଚା ବା କଫି ପିଇଥାନ୍ତି। କେହି ଅଦା ପକା ଚା ପିଇବାକୁ ପସନ୍ଦ କରନ୍ତି ତ କେହି ବ୍ଲାକ୍ କଫି, କେହି କେହି ଲେମନ୍ ଟି ମଧ୍ୟ ପିଇବାରେ ଅଭ୍ୟସ୍ତ ଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ ଏକ ଚା ବିଷୟରେ ଜଣେଇବି, ଯାହା ନା କେବଳ ସ୍ୱାଦରେ ଭରପୁର ବରଂ ଶରୀର ପକ୍ଷ ମଧ୍ୟ ହିତକର। ଆଜ୍ଞା ହଁ, ମନ୍ଦାର ଫୁଲର ଚା। ଶୁଣିବାକୁ ଟିକେ ଅଦ୍ଭୁତ ଲାଗୁଛି ନା? କିନ୍ତୁ ଏହା ସତ। ମନ୍ଦାର ଫୁଲରେ ଅନେକ ଔଷଧୀୟ ଗୁଣ ଥିବା କଥା ଆମେ ସମସ୍ତେ ଜାଣିଛେ। ତାର ପତ୍ରକୁ ଚୁଟି ଝଡ଼ିବା ସମସ୍ୟାରେ ଔଷଧ ଭାବରେ ବ୍ୟବହାର କରାଯାଏ ଓ ତା ଫୁଲ ଦେଇ ଠାକୁରାଣୀଙ୍କୁ ପୂଜା କଲେ ମା ଖୁସି ହୁଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି, ସେଇ ମନ୍ଦାର ଫୁଲର ପାଖୁଡ଼ାରେ ତିଆରି ହେଇଥିବା ଚାଟି ଆପଣଙ୍କର ସ୍କିନ୍, ମେଦବହୁଳତା ଆଉ ଇମ୍ୟୁନିଟି ବଢ଼େଇବା ପାଇଁ କେତେ ଅଧିକ ଲାଭକାରୀ? ତାହେଲେ ଆସନ୍ତୁ ନା, ଏତେ ଗୁଣ ଥିବା ଲାଭକାରୀ ଚାଟିକୁ କିପରି ଭାବେ ତିଆରି କରିବା ତାର ପ୍ରଣାଳୀଟି ଶିଖିନେବା। ପ୍ରଥମେ ଫୁଲର ପାଖୁଡ଼ା ଗୁଡ଼ିକୁ ଫୁଲରୁ ଅଲଗା କରି ଭଲ ଭାବେ ପରିଷ୍କାର କରିନେବା। ତାପରେ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରିବା। ପାଣିଟି ଫୁଟିବା ପରେ ସେଥିରେ ପରିଷ୍କାର କରି ରଖାଯାଇଥିବା ପାଖୁଡ଼ା ଗୁଡ଼ିକୁ ଛାଡ଼ିଦେବା। ପାଣିରେ ପାଖୁଡ଼ା ଗୁଡ଼ିକୁ କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଖୁଡ଼ା ଗୁଡ଼ିକ ଫୁଟି ଭଲ ଭାବରେ ଧଳା ହୋଇଯିବା ପରେ ସେହି ଫୁଟା ପାଣିକୁ ଗୋଟିଏ କପ୍କୁ ଢାଳି ନେବା। ସେହି କପ୍ରେ 4-5 ବୁନ୍ଦା ଲେମ୍ବୁ ମିଶାଇବା ଓ 2 ଚାମଚ ଶୁଦ୍ଧ ମହୁ ପକାଇ ଭଲ ଭାବରେ ମିଶାଇ ଦେବା। ଏଥର ପ୍ରସ୍ତୁତ ହେଇଗଲା ଆପଣଙ୍କର ମନ୍ଦାର ଫୁଲର ଚା।